ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଛତୁ ଚିଲି ବନେଇବି। ଛତୁରେ ମୁଁ ପକେଇଛି ମଇଦା, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ପକେଇକି ଆମେ ଭଲସେ ଘାଣ୍ଟି ନେବା। ଆମେ ଲୁଣ ସେଥିରେ ଆଡ଼୍ କରିବା। ଲୁଣ ପକେଇକି ଭଲ ଭଲ ଭାବରେ ଘାଣ୍ଟି ନେବା। ଗୋଟେ କରେଇରେ ତେଲ ଗରମ ହେଲା ପରେ ଛତୁକୁ ନେଇ ପକେଇବା। ଏ ଛତୁ ଗୁଡ଼ିକ ମୁଁ ସବୁ ପକୋଡ଼ା ବନେଇଦେଲି। ସବୁ ଛତୁ ଆମର ପକୋଡ଼ା ବନିଯାଇଛି। ଏବେ ଆମେ ପ୍ରସ୍ତୁତ କରିବା, ଚିଲି ପାଇଁ ପ୍ରସ୍ତୁତ କରିବା। ଛତୁ ଚିଲି ପାଇଁ ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଏଇସବୁ ପ୍ରୋସେସ୍ରେ ମୁଁ କାଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲଙ୍କା, ଅଦା, କାଜୁ, ଟମାଟୋକୁ ମୁଁ ସବୁ ଯାକ କାଟି ନେଇଛି। ଛୋଟ ଛୋଟ ପିସ୍ କରି ରଖିଥିବା ଆମେ ରସୁଣକୁ ସେଥିରେ ଆଡ଼୍ କରିବା। ରସୁଣ ଟିକେ ଭାଜି ହେଲା ପରେ ଆମେ ଅଦାକୁ ପକେଇବା। ଛତୁ ଚିଲିରେ ଆମେ ଅଦା ଆଉ ରସୁଣକୁ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଆମେ ସେଥିରେ କାଜୁକୁ ମୁଁ ଆଡ଼୍ କରିଛି, କଞ୍ଚା ଲଙ୍କା, ସୁଇଟ୍ କର୍ନ, ପିଆଜକୁ ଆମେ ଟିକେ ଫ୍ରାଏ କରି ନେବା। ପିଆଜ, ସୁଇଟ୍ କର୍ନ, କାଜୁ ଭାଜି ହେଲା ପରେ ଆମେ ସିମଲାକୁ, ସିମଲା ଲଙ୍କା ମୁଁ ଆଡ଼୍ କରିଛି। ସିମଲା ଲଙ୍କାକୁ ଟିକେ ଲୁଣ ପକାଇ ଟିକେ ଫ୍ରାଏ କରି ନେବା। ସିମଲା ଲଙ୍କା ଲୁଣ ପକାଇବା ଯୋଗୁଁ ଆମେ ଟିକେ ପୁରା ନରମ ହେଇଯାଇଛି। ଏବେ ସେଥିରେ ବଡ଼ ବଡ଼ ପିସ୍ କରି ପିଆଜକୁ କାଟି କରି ପକାଇବା। ଏହି ପ୍ରୋସେସ୍ରେ ପିଆଜକୁ କାଟି ନେବେ। ଆମେ ସେଥିରେ ସୁଗାର ଟିକେ ଆଡ଼୍ କରିବା। ମୁଁ ଏଠି ଛୋଟ ଟମାଟୋ ଗୋଟେ ମୁଁ ଆଡ଼୍ କରିଛି। ଆମେ ସେଥିରେ କଞ୍ଚା ଲଙ୍କା 2ଟା ମୁଁ ପକାଇଥିଲି। ଏବେ ମୁଁ ରେଡ଼୍ ଚିଲି ବି ପକାଇଛି, ଟମାଟୋ ସସ୍, ସୋୟା ସସ୍। ଅଧ ଗ୍ଲାସ୍ ପାଣିରେ ଆମେ କର୍ଣ୍ଣଫ୍ଲୋର୍ ଟିକେ ଘାଣ୍ଟି ନେବା। ଏଇ ଚିଲିରେ ଆମେ ସେଇ ପାଣି ପକାଇବା। ଭଲ ଭାବରେ ଘାଣ୍ଟି ନେବା। ବନେଇ ରଖିଥିବା ସେଇ ଛତୁ ପକୋଡ଼ାକୁ ଆମେ ସେଥିରେ ଆଡ଼୍ କରିବା। ଭଲ ଭାବରେ ଆମେ ଫେଣ୍ଟି ନେବା, ପୁରା ଯେମିତି ଛତୁ ପକୋଡ଼ାରେ ପୁରା ମିଶିଯିବ ସେଇ ଜୁସ୍ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ କଲର୍ ଆସିଯିବ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ବହୁତ ଟେଷ୍ଟି ଲାଗିଥାଏ। ଏହି ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଥିରେ ମୁଁ ଧନିଆ ପତ୍ର ମୁଁ ଆଡ଼୍ କରିବି। ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର ପକାଇକି ଭଲ ଭାବରେ ଆମେ ଘାଣ୍ଟି ନେବା। କେତେ ସୁନ୍ଦର କଲର୍ ଆସିଯାଇଛି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଆପଣ ବନାନ୍ତୁ, ଆପଣ ନିଶ୍ଚୟ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। Bye bye.